ଅଷ୍ଟମେ ଅଶ୍ୱତ୍ଥାମା ବାଣୁ ରଖିଲେ ପରୀକ୍ଷିତେ ଯେଣୁ କୁନ୍ତୀର ସ୍ତବ କୃଷ୍ଣ ପାଦେ ଯୁଧିଷ୍ଠି ଶୋକ ଜ୍ଞାନ୍ତି ବୋଧେ। ସୁତବାଚ ସକଳେ ମିଳି ଦୁଃଖ ସୁଖେ ମିଳିଲେ ଗଙ୍ଗାର ଉଦକେ ମୃତ୍ୟୁ ଉଦକ ଦାନ ଅର୍ଥେ ଦ୍ରୌପଦୀ କୁନ୍ତୀର ସହିତେ। ଅପରେ ଯେତେ ନାରୀ ଗଣେ ସକଳେ ଶୋକ ନିବାରଣେ ଗଙ୍ଗାର ତୀରେ ଦୁଃଖ ମନେ ମିଳିଲେ ସର୍ବ ବନ୍ଧୁଜନେ। ଉଦକ ଦେଇ ଗଙ୍ଗା ଜଳେ ଦ୍ୱିତୀୟ ସ୍ନାନ କରି ଗଲେ ଧର୍ମନନ୍ଦନ ଭୀମସେନ ଅମ୍ବିକା ସୁତ ଯେ ଅର୍ଜୁନ। ଗାନ୍ଧାରୀ ପୁତ୍ର ଶୋକେ କାନ୍ଦି ଧରଣୀ ଲୋଟଇ ଦ୍ରୌପଦୀ କୁନ୍ତୀ କନ୍ଦଇ ଅଶ୍ରୁ ମୁଖେ ସର୍ବବିକଳ ଜ୍ଞାତି ଶୋକେ। ବ୍ୟାସ ସହିତେ ସର୍ବମୁନି କୃଷ୍ଣ ବସିଲେ ସଙ୍ଗେ ଘେନି ଧର୍ମପୁରାଣ ଇତିହାସ ମୁନିଏ କରନ୍ତି ପ୍ରକାଶ। ମିଥ୍ୟା ସଂସାର ବିଷ୍ଣୁ ମାୟା କେ ସତ୍ୟ କରିପାରେ ଏହା କାଳର କ୍ରୀଡ଼ାଏ ଜଗତ କାଳକୁ କେବା ସାମରଥ। ସର୍ଯ୍ୟପାଳଇ ପୁଣ ହରେ କାଳର କ୍ରୀଡ଼ାଏ ସଂସାରେ ତାହାକୁ ପ୍ରତିକ୍ରିୟା ନାହିଁ ଏମନ୍ତ ବୋଧ ତାକୁ ଦେଇ। ଶୋକ ହରିଲେ ନାରାୟଣ ଏବେ ହୋ ମୁନି ଗଣେ ଶୁଣ ଦୁଷ୍ଟ ରାଜାଙ୍କ ସଙ୍ଗ ମିଳେ କେତେବେ ରାଜ୍ୟ ହରିଥିଲେ। ଦ୍ରୌପଦୀ କେଶ ସ୍ପର୍ଶ ଦୋଷେ ସ୍ୱଭାବ ଅଳପ ଆୟୁଷେ ତାହାଙ୍କୁ ପ୍ରଭୁ ମାୟା କରି ଅର୍ଜୁନ ଗାଣ୍ଡିବେ ସଂହାରି। ଯୁଧିଷ୍ଠିରଙ୍କୁ ରାଜ୍ୟ ଦେଲେ ଅବନୀ ଭାରା ନିବାରିଲେ ଉତ୍ତମ କଳ୍ପେ ସୁସମ୍ପାଦି କରାଇ ତିନି ଅଶ୍ୱମେଧି। ରାଜାର ଯଶ ମହି ତଳେ ଇନ୍ଦ୍ରର ପ୍ରାୟ ସମ୍ପାଦିଲେ ପାଣ୍ଡୁପୁତ୍ରଙ୍କୁ କରି ଭାବ ସଙ୍ଗତେ ସତ୍ୟକି ଉଦ୍ଧବ। ବ୍ୟାସ ସମତେ ମୁନି ଯେତେ କୃଷ୍ଣ ପୂଜିଲେ ଭାବ ଘେନି ସନ୍ତୋଷେ ସର୍ବମୁନି ଗଣେ କୃଷ୍ଣଙ୍କୁ ପୂଜିଲେ କଲ୍ୟାଣେ ତାହାଙ୍କୁ ମାଗି ଅନୁଯାନ ରଥେ ବସିଲେ ଭଗବାନ ଦ୍ୱାରକା ବିଜେ ନରହରି ବାଜଇ ମଙ୍ଗଳ ମହୁରୀ। ଏମନ୍ତ ଶୁଣ ମୁନି ଜନେ ଉତ୍ତରା ରାଜାର ଭୁବନେ ଥିଲା ସେ ଅଭିମନ୍ୟୁ ଅନ୍ତେ ଅନଳେ ଗଲା ସଙ୍ଗତେ। ବିଧବା ରୂପେ ଗର୍ଭବାସେ କୁନ୍ତୀ ଦ୍ରୌପଦୀ ମନତୋଷେ ତାର ଗର୍ଭକୁ କୋପ କଲା କାନନେ ଦ୍ରୋଣ ଗୁରୁ ବଳା। ଅର୍ଜୁନ ହସ୍ତେ ଦଣ୍ଡ ପାଇ ଲୁଚି ଥିଲା ବନେ ଯାଇ ସହି ନ ପାରି ଅପମାନ କୋପେ ବସିଲା ତାର ମନ। ସଂକଳ୍ପ କରି ଗଙ୍ଗା ଜଳେ ଧନୁ ଧଇଲା କୋପା ନଳେ ମନ୍ତ୍ର ଉଚ୍ଚାରି ବ୍ରହ୍ମସର ବୋଲଇ ଦ୍ରୋଣଙ୍କ କୁମର। ତୁ ଯେବେ ସତ୍ୟ ବ୍ରହ୍ମସର ଅବନୀ ପଣ୍ଡବ କର ଏମନ୍ତ ପେଶିଲା ନାରାଜ ଗଗନେ ଜହ୍ନେ ରବି ତେଜ। ଦିଶ ଆକାଶ ଆବରିଲା ତା ତେଜେ ଭୁବନ କମ୍ପିଲା ଗଗନ ଘୋଟି ସେ ଆସଇ ଦେଖି ଉତ୍ତରା ଭୟ ପାଇ। ଧାମଇ ଜୀବନ ବିକଳେ କେଶ ବସନ ଅସମ୍ଭାଳେ ବିକଳ ବେନି କର ତୋଳି ଡାକଇ ରଖ ବନମାଳି। ହେ ଦେବ ଦେବ ଜଗନ୍ନାଥ ଭାରା ନିବାରେ ତୁହି ଜାତ ନାଥ ନାଥ ଭାବଗ୍ରାହୀ ମତେ ସଙ୍କଟ କର ତ୍ରାହି। ତତହୁ ନ ଜାନଇଆନ ଭୟ ସଙ୍କଟର ଭଞ୍ଜନ ଏ ଯେ ଗଗନ ମାର୍ଗେଶ୍ୱର ଆସଇ ଜହ୍ନେ ଦିବାକର। ପାଣ୍ଡବ କୁଳ ଏ ହରିବ ଏହାକୁ କେବା ନିବାରିବ ତୋରେ ଶରଣ ଗଲି ମୁହିଁ ମୋ ଗର୍ଭ ରଖ ଭାବଗ୍ରାହୀ। ଏ ଗର୍ଭ ରବି ତଳେ ଥାଉ ମୋର ଜୀବନ ପଛେ ଯାଉ। ସୁତବାଚ ଉତ୍ତରା ବାକ୍ୟ କନ୍ୟା ଶୁଣି ମନେ ଚିନ୍ତିଲେ ଚକ୍ରପାଣି ଦ୍ରୋଣ କୁମର ଅପମାନେ ଲୁଚି ଯେ ଥିଲା ଘୋର ବନେ। ମନ୍ତ୍ରୀ ମନ୍ତ୍ରୀଣ ବ୍ରହ୍ମସର ମେଦିନୀ ପାଣ୍ଡବ କର ପ୍ରହାର କଲା କୋପ ଭୋର ମୁହିଁ କରିବି ପ୍ରତିକାର। ଏକଥା କହ କୃଷ୍ଣ ମୁଖ ଶୁଣି ପାଣ୍ଡବେ ନିଜ ଧନୁ ଆଣି ସୂର୍ଯ୍ୟର ପ୍ରାୟ ଏକେ ଏକେ ପଞ୍ଚନାରାଜ ଅଭିମୁଖେ। ଯୋଚି ଚାହିଁଲେ କୃଷ୍ଣ ମୁଖ ଅନ୍ତେ ବୋଲନ୍ତି ରଖ ରଖ ତାହା ଜାଣିଲେ ନରହରି ତକ୍ଷଣେ ଚକ୍ର କୁସୁମରି। ବୋଇଲେ ଶୁଣ ସୁଦର୍ଶନ ରଖୁ ତୁ ପାଣ୍ଡବ ଜୀବନ ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ଜହିଁ ପାଣ୍ଡବ ପାଞ୍ଚ ଭାଇ। ମେଘର ପ୍ରାୟ ଆଚ୍ଛାଦିଲା କୃଷ୍ଣର କରେ ବିଜେ କଲା ସେ ଚକ୍ର ଘେନି କୃଷ୍ଣ ବେଗେ ପଶିଲେ ଉତ୍ତରାର ଗର୍ଭେ। ସମୟ ବଳେ ଚକ୍ର ପାଣି କେ ଅବା ପାରେ ପରିମାଣି ସକଳ ଆତ୍ମା ଯୋଗେଶ୍ୱର ଯାର ମହିମା ଅଗୋଚର। ପାଣ୍ଡବ ବଂଶ ରକ୍ଷାର୍ଥେ ଗର୍ଭ ଆବରି ଚକ୍ର ହସ୍ତେ ସ୍ୱଭାବ ଅସ୍ତ୍ର ବ୍ରହ୍ମସର ତାହାକୁ ନାହିଁ ପ୍ରତିକାର। ବିଷ୍ଣୁ ତେଜରେ ତା ସଂହାରି ଗର୍ଭକୁ ରଖିଲେ ମୁରାରି ଯାହାର ମାୟା ଏ ସଂସାରେ ସର୍ଜଇ ପାଳଇ ସଂହାରେ। ଏକି ଆଶ୍ଚର୍ଯ୍ୟ ଅଟେ ତାର ସର୍ବ ଆଶ୍ଚର୍ଯ୍ୟ ଯେ ଈଶ୍ୱର ସେ ବ୍ରହ୍ମାସ୍ତ୍ର ଯହୁଁ ଗଲା ପାଣ୍ଡବେ ଗୋବିନ୍ଦ ରଖିଲା
ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ତକ୍ଷଣେ ପାଣ୍ଡବ ଜନନୀ କୃଷ୍ଣ ଉତ୍ତରା ସଙ୍ଗେ ଘେନି। ପଞ୍ଚପୁତ୍ରକୁ କରି ଆଗେ ନମିଲେ କୃଷ୍ଣ ପାଦ ଯୋଗେ। କାତରେ ଯୋଡ଼ିବେନି ପାଣି କଣ୍ଠ କୁଣ୍ଠିତେ କହେ ବାଣୀ। ବୋଲଇ କୃଷ୍ଣ ମୁଖ ଚାହିଁ ଭନାଥ କର ମତେ ତ୍ରାହି। କୁନ୍ତି ଉବାଚ ଭନାଥ ନମୋ ତପୟର ଆଦି ପୁରୁଷ ତୁ ଈଶ୍ୱର। ପ୍ରକୃତି ପରେ ତୋର ବାସ ଏଣୁ ପ୍ରାଣୀଙ୍କ ପ୍ରକାଶ। ଜନ୍ତୁଙ୍କ ଅନ୍ତର ବାହାରେ ତବିନୁ ଅନ୍ୟ ନାହିଁ ପରେ। ଆଚ୍ଛାଦି ମାୟା ଯବନିକା ନିର୍ଲେପ ରୂପ ଥାଉ ଏକା। ଇନ୍ଦ୍ରିୟ ଗଣ ତୁଲେ ପୁରୀ ଅଭୟ ଆତ୍ମା ରୂପ ଧରି। ତାହାର ମାୟା ଯାର ଚିତେ ତତେ ଜାଣିବେ କେମନ୍ତେ। ନଟଙ୍କ ମଧ୍ୟରେ ଯେ ନାୟକ ଯଶନେ ନାଟେ। ମହାଲୋକ ନାନା କାଛାଣୀ ସେ ଭିଆଇ। ନୃତ୍ୟକାରଙ୍କୁ ସେ ନଚାଇ। ଦେଖନ୍ତା ପ୍ରାଣୀ ମନ ମୋହେ ମୂଳ ବିଚାରେ ସତ୍ୟ ନୁହେଁ। ପରମହଂସ ଦୀକ୍ଷା ପାଣେ ନିର୍ମଳ ଚେତାମଣି ଗଣେ। ଦୃଢ଼ ଭକତି ଯୋଗ ମତେ ଧ୍ୟାନ କରନ୍ତି ଅବିରତେ। ସେ ଭକ୍ତି ଯୋଗରେ ବିହୀନ କାହୁଁ ଦେଖିବୁ ସ୍ତ୍ରୀ ଜନ। ତୁ ନାଥ କୃଷ୍ଣ ଅବତାରେ ପ୍ରକାଶ ବସୁଦେବ ଘରେ। ଦେବକୀ ଉଦରୁ ସମ୍ଭବ ଏଣୁ ତୋ ନାମ ବସୁଦେବ। ସକଳ ଜନ୍ତୁ ହୃଦଗତେ ତୋର ବିଜୟ ଆତ୍ମା ତତ୍ତ୍ୱେ। କୁମାର ରୂପେ ନନ୍ଦ ଘରେ ତୋର ବିହାର ଗୋପପୁରେ। ଇନ୍ଦ୍ର ବିବାଦେ ବନମାଳୀ ପର୍ବତ ବାମ କରେ ତୋଳି। ରଖିଲୁ ଗୋପର ସମ୍ପଦ ଏଣୁ ଯେ ନାମ ତ ଗୋବିନ୍ଦ। ତୁମ୍ଭଙ୍କୁ ମୋର ନମସ୍କାର ତବିନୁ ନ ଜାଣ ଇଆର। ପ୍ରଳୟ ଜଳେ ତୋର ବାସ ନାଭିରୁ ପଙ୍କଜ ପ୍ରକାଶ। ପଙ୍କଜ ମାଳା ତୋର ଗଳେ ବିହରୁ ଭୁବନ ମଣ୍ଡଳେ। ପଙ୍କଜ ଲୋଚନ ସୁନ୍ଦର ନମଇ ପଙ୍କଜ ପୟର। ଦେବକୀ ଦେବୀ କଂସ ଘରେ ବନ୍ଦିରେ ଥିଲା ଶୋକ ଭରେ। ମୁଁ ପଞ୍ଚପୁତ୍ର ଘେନି ଯେବେ ବନେ ବଞ୍ଚଇ ଦୁଃଖ ଭାବି। ଦେବକୀ ପ୍ରାୟ ମତେ କରି ଅଶେଷ ସଙ୍କଟ ଉଦ୍ଧରି। ଭୀମକୁ ବିଷ ଲଡୁ ଦେଲେ ତହୁଁ ରଖିଲୁ ତେତେବେଳେ। ଯଉର ଘର ଦହନରୁ ତୁ ନାଥ ତହୁଁ ଧରିଲୁ। ଜଳେ କୁମ୍ଭୀର ଆଦି ଯେତେ ରାକ୍ଷସ ମିଳିଲେ ବନସ୍ତେ। ହିଡିମ୍ବାକ ଆଦି ରାକ୍ଷସ ତହୁଁ ରଖିଲୁ ପିତବାସ। ପୋଷା କପଟେ ରାଜ୍ୟ ହରି ନେଲେ ଦ୍ରୌପଦୀ କେଶ ଧରି। ବିବ୍ରସ୍ତ୍ର କଲେ ସଭା ତଳେ ତହୁଁ ରଖିଲୁ ତେତେବେଳେ। ପୁଣି ଅଜ୍ଞାତ ବନବାସେ ଦିନ ବଞ୍ଚିଲୁ ନାନା କ୍ଲେଶେ। ଯୁଦ୍ଧେ ଦୁର୍ଜୟ ରିପୁ ତ୍ରାସ ତୁ ନାଥ ମୋ ପୁତ୍ରେ ଆଶ୍ୱାସ। ଦ୍ରୋଣ କୁମାର ବ୍ରହ୍ମସର ତହୁଁ ରଖିଲୁ ବ୍ରହ୍ମସର। ଏଣୁ ବିପଦେ ନ ଡରଇ ଯେ ଦୁଃଖେ ତ ମୁଖ ଦେଖଇ। ନିତ୍ୟ ସେ ଦୁଃଖ ହେଉ ମୋର ଯହିଁ ଦର୍ଶନ ଲୋଭେ ତୋର। ତୋହର ଦର୍ଶନ ଫଳେ ଜୀବ ରହଇ ନିଶ୍ଚଳେ। ପରମ ଲୋକେ ଲଭେ ବାସ ତୁ ନାଥ ଭକତ ବିଶ୍ୱାସ। ଉତ୍ତମ କୂଳେ ଜନ୍ମ ହୋଇ ବିଦ୍ୟା ସମ୍ପଦ ଯେବେ ଥାଇ। ଗୋଡ଼ଇ ମତ ଗର୍ବ ଚିତେ ସେ ତତେ ପାଇବ କେମନ୍ତେ। ତୁ ନାଥ ଜଗତ ଜୀବନ ତୁ ଅକିଞ୍ଚନ ଜନଧନ। ଦରିଦ୍ର ଜନ ଧନ ତୋହି ପ୍ରକୃତି ତତେ ନ ଜାଣଇ। ତୁ ନାଥ ଆତ୍ମା ରାମ ଶାନ୍ତ ନମଇ କୈବଲ୍ୟର ନାଥ। ତୁ ନାଥ କାଳ ରୂପ ହେଉ ଅନାଦି ନିଧନ ଭଲାଉ। ସୋମେ ତୁ ବସୁ ସର୍ବଦେହେ ପ୍ରାଣୀ ତୋହର ମାୟା ମୋହେ। ଭଜନ୍ତି ଅନ୍ୟ ଅନ୍ୟ ଭାବେ କଳି କରନ୍ତି କଳି ଯୁଗେ। ତୋହର ଇଚ୍ଛା କେ ଜାଣିବ ଶରୀର ବହି ବ୍ରହ୍ମା ଶିବ। ତୋର ଚରିତ ଭଗବାନ ଏନର ଲୋକେ ବିଡ଼ମ୍ବନ। ଏଣୁ ତ ରିପୁ ମିତ୍ର ନାହିଁ ପ୍ରାଣୀ ଜାଣିବେ ତତେ କାହିଁ। ତୋଠାରେ ଭେଦ ବୁଦ୍ଧି ନାହିଁ ବୈରୀ ମିତ୍ର ଅନୁସରି। ତୁ ବିଶ୍ୱାତ୍ମା ଅଜହରି ଲୀଳା ବିହାରେ ଦେହ ଧରି। ପଶୁଙ୍କ ମଧ୍ୟରେ ହେଉ ଜାତ ଋଷିଙ୍କ ଘରେ ଋଷି ସୁତ। ଜଳଜନ୍ତୁଙ୍କ ମଧ୍ୟରେ ତୁ ହେଇ ବିହରୁ ମୀନ କୁର୍ମ ହୋଇ। ଏକଥା ତତେ ବିଡ଼ମ୍ବନ ତୁ ଆଦି ଆତ୍ମା ନିରଞ୍ଜନ। ଦଧି ମନ୍ଥନ ବେଳେ ହରି ରଳେ ବାନ୍ଧିଲା ନନ୍ଦ ନାରୀ। ପଛେ ଲୁଚାଇ ଛାଟ ଗୋଟି ତା ଦେଖି ଭୂମିରେ ତୁ ଲୋଟି। ଚକ୍ଷୁ ଅଞ୍ଜନ ଘଷି କରେ କାନ୍ଦି ପଡ଼ିଲୁ ତା ପୟରେ। ବଦନ ହସ୍ତରେ ଲୁଚାଇ ଭୟ କମ୍ପଇ ତୋର ଦେହି। କେଉଁପାଇଁ ତୋର ଭୟ ହେଲା ତତେ ମତେ ତ ସନ୍ଦେହ ଲାଗିଲା। ଭୟ ଯାହାର ନାମେ ଡରେ ସେ କିମ୍ପା ଯଶୋଦାକୁ ଡରେ। ତୁ ନାଥ ଯୋଗ ମାୟାଂଶେ ଜନ୍ମିଲୁ ଯଦୁ ରାଜବଂଶେ। ସ୍ୱଭାବେ ଜନ୍ମ ନାହିଁ ତୋର ଭକତ ହିତେ ଅବତାର। ଏଣୁ କଳ୍ପନ୍ତି ସାଧୁଜନ ମଳୟ ଯଶନେ ଚନ୍ଦନ।
ଅପରେ ଯେତେ ସାଧୁଜନ ତ ଜନ୍ମ କରି ଅନୁମାନ ବୋଲନ୍ତି ବସୁଦେବ ଘରେ ଜନ୍ମିଲୁ ଭୂମି ଭାରା ହରେ। ପୂର୍ବେ କଠୋର ତପ କରି ବର ମାଗିଲା ପୁତ୍ର ହରି। ତେଣୁ ଦେବକୀ ଗର୍ଭେ ଜାତ ତୁ ଜାଣୁ ଅନାଥର ନାଥ। ଏକ ହେ ଦୈତ୍ୟ ଭାରେ ମହି ବ୍ରହ୍ମ ସମୀପେ ଦୁଃଖ କହି। ତାହାର ଅର୍ଥ ପଦ୍ମାସନ ଗଲେ ତୋହର ସନ୍ନିଧାନ। ସର୍ବଦେବଙ୍କୁ ଘେନି ଗଲେ ତୋର ଚରଣେ ସ୍ତୁତି କଲେ। କହିଲେ ତୋ ଚରଣ ତଳେ ନାବ ବୁଡ଼ୋଇ ଜନ୍ନେ ଜଳେ। ତେମନ୍ତ ବୁଡ଼ିଲା ଧରଣୀ ଏହାକୁ ରଖ ଚକ୍ରପାଣି। ତେଣୁ ତୁ ନର ରୂପ ଧରି ଭୂମି ମଣ୍ଡଳେ ଅବତରି। କେବଲେ କାମ୍ୟ କର୍ମ ବଳେ ଜନ୍ତୁ ଯେ ବୁଡ଼େ ଅଭବ ଜଳେ। ଅତି କ୍ଲେଶିତ ତାଙ୍କ ଦେହି ତାହାଙ୍କୁ ଉଦ୍ଧରିବା ପାଇଁ। ଧ୍ୟାନ ଶ୍ରବଣ ମନ୍ତ୍ର ଗୁରୁ ଲୀଳା ବିସ୍ତାରେ ଅବତରୁ। ତୋର ଚରିତ କର୍ଣ୍ଣେ ଶୁଣି ତୋର ମହିମା ମନେ ଗୁଣି। ତୋର ନାମକୁ ମୁଖେ କହି ଆନନ୍ଦେ ରୋମାଞ୍ଚିତ ଦେହି। ଏଣୁ ପଶନ୍ତି ତୋ ଚରଣେ ନିଶ୍ଚିନ୍ତ ଧ୍ୟାନ ସୁମରଣେ। ତୋହର ଚରଣ ଦେଖନ୍ତି ଭବ ପ୍ରଭା ଉତ୍ତରିଯାନ୍ତି। ସେ ପାଦେ ପଶିଲି ଶରଣ ମତେ ନ ତେଜ ନାରାୟଣ। ତୁଜେ ମୋହର ସୁତ ହିତେ ଜନ୍ମିଲୁ ଏ ଘୋର ଜଗତେ। ତୋର ସୁହୃଦ ପଣେ ହରି ତୋର ଚରଣେ ଆଶ୍ରା କରି। ନିତ୍ୟ କରନ୍ତି ତୋତେ ଧ୍ୟାନ ତତହୁ ନ ଜାଣନ୍ତି ୟାନ। ବିରୋଧ କରି ରାଜକୁଳେ ବଞ୍ଚନ୍ତି ତୋର ବାହୁବଳେ। କେବଳ ନାମ ରୂପ ତୋର ମୋର ପୁତ୍ରଙ୍କ ସୁଖ ଘୋର। ଯଦୁଙ୍କ ତୁଲେ ତାହା ଚିନ୍ତି ଭବ ଭୟେ ନ ଡରନ୍ତି। ତୋ ରୂପ ନ ଦେଖି ନୟନେ ଇନ୍ଦ୍ରିଙ୍କ ଜହ୍ନେ ଆତ୍ମବିନେ। ଏ ମହି ତୋର ପାଦ ଲାଗି ଯେମନ୍ତେ ଦିଶଇ ସୌଭାଗୀ। ତୋ ଅବତାର ଯେବେ ଯିବ ବିଧବା ପ୍ରାୟ ଦିଶିବ। ଏହା ଉପରେ ଯେତେ ଜନ ଗ୍ରାମ ଔଷଧି ଗିରିବନ। ସମୁଦ୍ର ଆଦି ଜଳସ୍ଥାନ ଆଶ୍ରିତ ତୋହର ଚରଣ। ଏ ବିଶ୍ୱ ଆତ୍ମା ବିଶ୍ବେଶ୍ୱର ମୁଁ ତୋର ଚରଣେ କିଙ୍କର। ପାଣ୍ଡବ କୁଳେ ବୃଷ୍ଣି ବଂଶେ ମୁଜେ ବନ୍ଧନ ସ୍ନେହ ପାଶେ। ତୁ ଯେବେ ଶରଣ ସଦର ଏ ସ୍ନେହ ପାଶ ଛେଦ ମୋର। ଭନାଥ ଶ୍ରୀ ମଧୁସୂଦନ ତୋର ଚରଣେ ମୋର ମନ। ସର୍ବ ବିଷୟ ଦୂରେ ତେଜେ ନିଶ୍ଚଳେ ରହୁ ନିତ୍ୟ ଭୋଜି। ଗଙ୍ଗାର ସ୍ରୋତ ଜହ୍ନେ ବହେ ସେ ପୁଣି ସିନ୍ଧୁ ଜଳେ ରହେ। ହେ କୃଷ୍ଣ କୃଷ୍ଣ ସଖା ତୋହି ହେ ବିଷ୍ଣୁ ଶ୍ରେଷ୍ଠ ଭାବଗ୍ରାହୀ। ଅବନି ଦେଖି ଆଦି ମୂଳ ନାସିଲୁ ଦୁଷ୍ଟ କ୍ଷତ୍ରିକୁଳ। ତୋହର ହେତୁ ସେ ତରନ୍ତି ନିଶ୍ଚିନ୍ତେ ତୋ ଦେହେ ପଶନ୍ତି। ଗୋବିନ୍ଦ ଶରଣ ତୋହର ଭକତ ଜନ ସୁଖ ଘୋର। ତୋ ଅବତାର ଏ ଜଗତେ ଗୁରୁ ବ୍ରାହ୍ମଣ ଦେବ ହିତେ। ଅଖିଳ ଗୁରୁ ଯୋଗେଶ୍ୱର ତୋ ପାଦେ ମୋର ନମସ୍କାର। ସୁତବାଚ ସୁତ କହନ୍ତି ମଞ୍ଜୁବାଣୀ କୁନ୍ତି ବଚନ କୃଷ୍ଣ ଶୁଣି। ହସି ବୋଲନ୍ତି ଦାମୋଦର କମଳ ବଚନ ଗମ୍ଭୀର। କରିବି ସତ୍ୟ ତୋ ବଚନ କହି ଉଠିଲେ ଭଗବାନ। ହସ୍ତିନାପୁରେ ଯାଇ ପଶି ସକଳ ନାରୀଙ୍କୁ ଆଶ୍ୱାସୀ। ବ୍ୟାସ ସହିତେ ମୁନିଗଣ ସଙ୍ଗତେ ଘେନି ନାରାୟଣ। ନିକଟେ ବସି ଏକେ ଏକେ ବୋଧିଲେ ଇତିହାସ ବାକ୍ୟେ। କୃଷ୍ଣ ମାୟାରେ ମନ ଛନ୍ନ ନ ବୁଝେ କୃଷ୍ଣର ବଚନ। ସ୍ନେହ ମୋହରେ ବଶ ହୋଇ ଶ୍ରୀକୃଷ୍ଣ ମୁଖକୁ ଅନାଇ। କପାଳେ ଦେଇ ବେନି କର ବୋଲଇ ରାଜା ଯୁଧିଷ୍ଠିର। ଯୁଧିଷ୍ଠିର ବାଚ ଶୁଣ ହେ ପ୍ରଭୁ ଦାମୋଦର ମୁଁ ରାଜା ଧର୍ମର କୁମର। ମୋହର ପୂର୍ବ କର୍ମ ଦୋଷେ ପଡ଼ିଲି ସ୍ନେହ ମୋହ ପାଶେ। ଦେଖ ଅଜ୍ଞାନ ବୁଦ୍ଧି ମୋର ମୁଁ ମୂଢ଼ ଦୁଷ୍ଟ ଦୁରାଚାର। ଏ ମାୟା ଦେହେ ସ୍ନେହ କରି ଅନେକ ଉଖହିଣୀ ମାରି। ବାଳକ ଦ୍ୱିଜ ବନ୍ଧୁ ମିତ ପିତୃଭ୍ରାତ ଯେ ପୁରୋହିତ। ଦ୍ରୋହ ମୁଁ କଲି ଅବିବେକ ନିଶ୍ଚୟ ପଡ଼ିଲି ନରେକ। ବରଷ ଅୟୁତ ଅୟୁତେ କେବେ ହେ ମୋକ୍ଷ ନାହିଁ ମତେ। ଏମନ୍ତ ଶାସ୍ତ୍ରର ବଚନ ଯେ ଧର୍ମ କହେ ମୁନିଜନ। ପ୍ରଜା ପାଳନେ ଧର୍ମ ଯୁଦ୍ଧେ ଦୋଷେ ନ ଲାଗେ ଶତ୍ରୁ ବୋଧେ। ଏକଥା ମତେ ବୋଧ ନହେ ସକଳ ଘଟେ ହରି ରହେ। ପ୍ରାଣୀର ବୋଧେ କାହିଁ ଧର୍ମ ଏତେ ଅବିଦ୍ୟା ମହାଭ୍ରମ। ବନ୍ଧୁ ବାନ୍ଧବ ନ ପ୍ରମାଣୀ ସଂଗ୍ରାମେ ମଲେ ଯେତେ ପ୍ରାଣୀ। ତାଙ୍କର ମଣି ମାନେ ଗୃହେ ଦିନ ବଞ୍ଚନ୍ତି ସୁଖ ମୋହେ। ତହୁଁ ଯେ ତାପ ଉପୁଜିବ କି କର୍ମେ ସେ ତାପ ଖଣ୍ଡିବ। ଦେହେ ଲାଗିଲା ପଙ୍କ ଜହ୍ନେ ନ ଯାଇ ପଙ୍କେ ପ୍ରକ୍ଷାଳନେ। ମଦେକୁ ଆଣି ଦେହେ ବଳି ମଦ୍ୟ ଯେସନେ ତାପ ଖାଳି। ପ୍ରାଣୀର ବଧ ପ୍ରାଣୀ ହତେ କାହୁଁ ତାରିବ ଯଜ୍ଞ ମତେ।
ସୁତବାଚ ହେମନ୍ତ କୃଷ୍ଣର ଅଗ୍ରତେ ରାଜା କହିଲେ ଦୁଃଖ ଚିତ୍ତେ ତକ୍ଷଣେ ପ୍ରଭୁ ନର ହରି ମାୟାରେ ତାଙ୍କ ମନ ହରି ପଞ୍ଚପାଣ୍ଡବ ସଙ୍ଗେ ଘେନି କିଛି ନ କହି ଦେଲେ ତୁନି ସେ ମାୟାଧର ପାଦଗତ ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ୍ୟାଂ ସଂହିତାଂ ପ୍ରଥମ ସ୍କନ୍ଧେ କୁନ୍ତି ସ୍ତୁତି ଯୁଧିଷ୍ଠିର ନାମ ତପଯୋଗ ଅଷ୍ଟମାଧ୍ୟାୟ। ଓಂ ନମଃ ଭଗବତେ ବାସୁଦେବାୟ।